ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ଆମେ ବାହାରିଲୁ ସପିଂ ପାଇଁ। କ'ଣ ପାଇଁ କହିଲେ? ରଜ ପାଇଁ। ଏଇଟା ହେଉଛି ରଜର 2 ଦିନ ପୂର୍ବର ଭିଡ଼ିଓ। ସମୟ ଅଭାବ ଯୋଗୁଁ ମୁଁ ଟାଇମ୍ରେ ଜମା ବି ଭିଡ଼ିଓ ପୋଷ୍ଟ କରିପାରେନି, ତ ଆଜି ସେଥିପାଇଁ ପୋଷ୍ଟ କରୁଛି। ତ ଏଇଟା ଥିଲା ରଜ ସପିଂ, ରଜ ସଜବାଜ। ତ ଆମେ ଆସିଯାଇଛୁ, ଆସିକି ପହଞ୍ଚି ଯାଇଛୁ ସପିଂ ମଲ୍ରେ। ଏଠି କୁକୁ ଆଜି ବହୁତ ଖୁସି। ସେ ଜାଣିଛି ଯେହେତୁ ତା ପାଇଁ ଆଜି ସପିଂ ହେଉଛି, ନ୍ୟୁ ଡ୍ରେସ୍ ତାର କିଣାଯିବ, ତ ସେଥିପାଇଁ ଖୁସି। ତାକୁ ଚେକ୍ କରାଯାଉଛି, କାହିଁକିନା ସବୁ ବ୍ରାଣ୍ଡର କପଡ଼ା ସମାନ ନଥାଏ, ସେଥିପାଇଁ ତା ପାଇଁ ଚେକ୍ କରାଗଲା। ଏବେ ଆମର ସବୁ କୁକୁର ସେ କିଣା ସରିଗଲା। ଏବେ ଟିକେ ମୋ କପଡ଼ା ଦେଖିନେବି। କିଛି ମୁଁ ଏଠି ଆପଣଙ୍କୁ ଦେଖେଇ ପାରୁନି, ଘରେ ସବୁ ଯାଇକି ଦେଖେଇବି କ'ଣ କ'ଣ କିଣିକି ଆଣିଲି। ତ ଏଇଠି ସବୁ କିଣିନେଲୁ, ଆମର ସପିଂ ସରିଯାଇଛି। ସପିଂ ସରିଗଲା ପରେ ଏଇଠି ବିଲ୍ ହେଉଛି। ବିଲ୍ ହେଲା ପରେ ହଜବେଣ୍ଡଙ୍କର ମନେ ପଡ଼ୁଛି ଯେ ମୋର ଆଉ ଗୋଟେ ସକ୍ସ ଦରକାର। ମାନେ ତାପରେ ବି ସପିଂ ସରୁନି। ତ ଏଠି ସକ୍ସ ମୁଁ ତାଙ୍କୁ ଗୋଟେ ଦେଇଦେଲି। ତ ଫାଇନାଲି ଆମର ସପିଂ ସରିଯାଇଥିଲା, ଘରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମୋ ହାଲତ, ମୋ ବ୍ୟାଣ୍ଡ ବାଜିଯାଇଛି। ବାହାରେ ଏତେ ଖରା, ମୁଁ ଘରେ ଆସିକି ପହଞ୍ଚିଲା ବେଳକୁ ମୋତେ ଘରେ ମାନେ ଅନ୍ଧାର ହିଁ ଦେଖାଯାଉଛି। ଲାଇଟ୍ ଅନ୍ ଥିଲେ ବି ମୋତେ ଅନ୍ଧାର ଦେଖାଯାଉଥିଲା। ତ ଛାଡ଼, ଖରା ତ ଏମିତି ହେବ, ଗରମ ତ ହେବ, ଗରମ ଦିନ ହେବ ତ ନିଶ୍ଚିନ୍ତ। ତ ଦେଖନ୍ତୁ, ଏତେ ସାରା କପଡ଼ା ଆମେ ନେଇକି ଆସିଛୁ। ତ ହଜବେଣ୍ଡଙ୍କର କପଡ଼ା ମୁଁ କିଛି ଦେଖେଇବିନି, ଆମେ କେବଳ ମା' ପୁଅଙ୍କର ମୁଁ ଦେଖାଉଛି। ତ ଚାଲନ୍ତୁ ଦେଖିନେବା। କୁକୁର ଯେତିକି ଡ୍ରେସ୍ ମୁଁ ଆଣିକି ଆସିଥିଲି, ମୋତେ ସବୁ ବହୁତ ଭଲ ଲାଗୁଥିଲା ଆଉ କପଡ଼ା ବହୁତ ସଫ୍ଟ ଥିଲା, ଯେମିତି ଛୋଟ ପିଲାଙ୍କୁ ଇରିଟେଟ୍ କରିବନି। ଗରମ ଦିନରେ ଭଲ, ମାନେ ସଫ୍ଟ ଲାଗିବ, ପିନ୍ଧିବାକୁ ଶାନ୍ତି ଲାଗିବ। ତ ସେମିତି ଡ୍ରେସ୍ ସବୁ ଧରିକି ଆସିଥିଲି। ଦେଖନ୍ତୁ, ସେଇଟା କୁକୁର ଗୋଟେ ଟି ସାର୍ଟ, ଏଇଟା ଗୋଟେ ପ୍ୟାଣ୍ଟଟା ଆଉ ଏଇଟା ଆଉ ଗୋଟେ ଟି ସାର୍ଟ। ଏଗୁଡ଼ାକ ଟିକେ ଡେଲି ୟୁଜ୍ ପାଇଁ, ଯେମିତିକି ତାର ଯେଉଁ କ୍ଲାସେସ୍ ସବୁ ରହୁଛି, ସେ ଏଠିକି ପିନ୍ଧିକି ଯାଇପାରିବ। ଆଉ ବାକି ରହିଲା, ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଗୋଟେ ଯେଉଁଟା ମୁଁ ଚେକ୍ କରାଉଥିଲି, ଏଇଟା ରଜ ପାଇଁ ତାର। କହିବାକୁ ଗଲେ ସବୁଗୁଡ଼ାକ ରଜ ପାଇଁ, ବହୁତ ସାରା ତା ପାଇଁ ନେଇ ଆସିଥିଲି। ଆକ୍ଚୁଆଲି ତାର ଏଇ ରଜ ଟାଇମ୍ରେ ହିଁ ବଡ଼ ସପିଂ ହୁଏ। ଆଉ ମଝିରେ ମଝିରେ ତାର ସପିଂ, ଛୋଟ ପିଲା ତ ମଝିରେ ମଝିରେ ସେମାନଙ୍କର ସପିଂ ହେଇ ଚାଲିଥାଏ, ଆଉ ସେମିତି କିଛି ନଥାଏ ସେମାନଙ୍କର। ତ ଏଇଟା ତାର ଗୋଟେ ଜିନ୍ସ ପ୍ୟାଣ୍ଟ, ପ୍ୟାଣ୍ଟ ନୁହଁ, ସର୍ଟସ୍। ତ ଏଇଟା ଆଉ ଗୋଟେ ଟି ସାର୍ଟ ତାର ଗୋଟେ। ମୋତେ ସବୁ ଗୁଡ଼ାକ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଥିଲା। ସବୁ ଡ୍ରେସ୍ ଗୁଡ଼ାକ ମୋତେ ତାର ଭଲ ଲାଗୁଥିଲା ଆଉ ମୋ ପୁଅ ପିନ୍ଧିଲା ପରେ ମୋତେ କ୍ୟୁଟ୍ ଲାଗୁଥିଲା। ଆପଣମାନେ କହିବେ ୟା ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା। ତ ଏଇଟା ଗୋଟେ ଡେନିମ୍ର ବହୁତ ବଢ଼ିଆ ଡ୍ରେସ୍ଟା, ବହୁତ ଟି ସାର୍ଟଟା। ଫୁଲ୍ ପ୍ୟାଣ୍ଟରେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ, ସ୍ମାର୍ଟ ଲାଗିବ। ତ ଏଇଟା ଆଉ ଗୋଟେ ଥିଲା। ଆଉ ଏଇଟା ଯେଉଁ ମୁଁ ଓପେନ୍ କରୁଛି, ଏଇଟା ହେଉଛି କୁକୁର ମାମୁଁ, ମାନେ ମୋର ବଡ଼ ଭାଇ ରହନ୍ତି ୟୁଏସ୍ଏରେ, ତ ସେଇଠୁ ଧରିକି ଆସିଥିଲେ ଏ ଡ୍ରେସ୍ଟା ତାର ରଜ ପାଇଁ। ତ ଭାବିଲି ଆପଣମାନଙ୍କୁ ବି ଏଇଟା ଦେଖେଇଦେବି। ତ ଏଇଟା ତା ମାମୁଁଙ୍କ ତରଫରୁ ଏଇ ଡ୍ରେସ୍ଟା ଥିଲା। ଦେଖନ୍ତୁ, ଟି ସାର୍ଟ ଆଉ ପ୍ୟାଣ୍ଟ, ଏଗୁଡ଼ାକ ବହୁତ ବଢ଼ିଆ କପଡ଼ା ଥିଲା। ନିହାତି ବାହାରୁ ଆସିଛି ତ ବ୍ରାଣ୍ଡେଡ଼, ତ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା। ମୋର ଏଇଟା ସୁନ୍ଦର ଶାଢ଼ୀଟେ, ପିଙ୍କ କଲର୍ର। ଏଇଟା ମୋ ମା ରଜ ପାଇଁ ମୋତେ ଦେଇଥିଲା, କଟନ୍ର ଶାଢ଼ୀଟେ। ତ ଏଇଟା ମୁଁ ଫାର୍ଷ୍ଟ ରଜ ଦିନ ପିନ୍ଧିବି। ଶାଢ଼ୀ ଯେମିତି ବି ହେଇଥାଉ, ସୁନ୍ଦର ହଉ ବା ନ ହଉ, କିନ୍ତୁ ମା ମାନେ ଯେହେତୁ ଦେଇଥାନ୍ତି, ବହୁତ ପ୍ୟାର ସେ ଦେଇଥାନ୍ତି, ବହୁତ ଆଫେକ୍ସନ୍ ସେଥିରେ ଥାଏ, ନିହାତି ଖୁସି ଲାଗେ। ତ ଏଇଟା ଆଜି ଯେ ସପିଂ କରିଥିଲି, ଏଇଟା ସେଇ ପ୍ୟାଣ୍ଟ, ସେଥିରେ ଗୋଟେ ପ୍ୟାଣ୍ଟ। ଆଉ କପଡ଼ା ସବୁ ମୋର ବହୁତ ବଢ଼ିଆ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ପ୍ରାଇସ୍ ଯାହା ବି ହେଉନା କାହିଁକି। ଏଇଟା ଗୋଟେ ମୋର ଜିନ୍ସ ପ୍ୟାଣ୍ଟ ପାଇଁ ଏଇଟା ଗୋଟେ ଟି ସାର୍ଟଟା। ଟି ସାର୍ଟ କୁହାଯିବ କି ଟପ୍ସ କୁହାଯିବ, ଯାହା ବି ଆପଣମାନେ କହିଦେବେ। ଏଇଟା ଆଉ ଗୋଟେ ଟପ୍ସଟା, ୟାର କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଏଗୁଡ଼ାକ ସବୁ ଥିଲା ଅଫଲାଇନ୍ ସପିଂ। ତ ଚାଲ, ଏଇଟା ବି ଆଉ ଗୋଟେ ଟପ୍ସଟା ଥିଲା। ଏଇଟା ବି ମୋତେ ଟିକେ ହଟକେ ଲାଗୁଥିଲା, ଟିକେ ଷ୍ଟାଇଲିଶ୍ ଲାଗିଥିଲା, ତ ସେଥିପାଇଁ ନେଇ ଆସିଥିଲି। ପିନ୍ଧିଥିଲେ ଜଣା ପଡ଼ିଥାନ୍ତା, ଆପଣମାନେ ଜାଣିପାରିଥାନ୍ତେ। ଏମିତିରେ ଜାଣି ହେଉନି, ଫିର୍ ବି ଦେଖେଇ ଦେଉଛି। ଆଉ ତ ଏଇଟା ମୋର ଗୋଟେ ଜିନ୍ସ ପ୍ୟାଣ୍ଟଟା। ଜିନ୍ସ ପ୍ୟାଣ୍ଟ ତ ଡେନିମ୍, ଡେନିମ୍ ତ ଡେନିମ୍ ଭଳିଆ ହିଁ ଦେଖାଯିବ, ଆଉ କ'ଣ ତା'ର ଷ୍ଟାଇଲ୍? ତ ଚାଲନ୍ତୁ, ତାପରେ କ'ଣ ଅଛି ଦେଖି ନିଅନ୍ତୁ। ଏଇଟା ହେଉଛି ମୋର ଗୋଟେ କୁର୍ତ୍ତୀ। ଏଇଟା କିନ୍ତୁ ଅନଲାଇନ୍ ସପିଂ। ଆପଣମାନଙ୍କୁ କେମିତି ଲାଗୁଛି କୁର୍ତ୍ତୀଟା ବି କହିବେ। ମୋତେ ପର୍ସନାଲି କହିବାକୁ ଗଲେ ମୋତେ ବହୁତ ବହୁତ ଭଲ ଲାଗିଥିଲା କୁର୍ତ୍ତୀ, ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା 500 ସମଥିଙ୍ଗ ଥିଲା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଥିଲା କୁର୍ତ୍ତୀଟା। ଆପଣମାନେ ନିହାତି ଜଣେଇବେ। ଏଇ ଥିଲା ମୋର ସପିଂ। ଆପଣମାନଙ୍କୁ ୟା ଭିତରୁ କେଉଁଟା ଭଲ ଲାଗିଲା, ନିହାତି ଜଣେଇବେ। ଆଉ ଆପଣମାନଙ୍କୁ ଯଦି ଟିକେ ବି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଟାଟା।